ଲୋକମାନେ ହାଏ ମାନେ ନମୋ ଆପଣମାନେ କେମିତି ଅଛନ୍ତି? ଆମେ ଆଜି ସଡ଼କ ସୁରକ୍ଷା ବିଷୟରେ ଶୁଣିବା। ଛୁଆମାନେ ରାସ୍ତା ପାର ହେଲେ ଅନ୍ୟମନସ୍କ ହେବନି। ବାମ ଡାହାଣ ଆଗ ପଛ ସବୁଆଡ଼େ ଦେଖିକି ରାସ୍ତା ପାର ହେବ। ଗାଡ଼ି ଚଢ଼ିବା ପୂର୍ବରୁ ତେଲ ଆଉ ଗାଡ଼ିର ଆଉ ବ୍ରେକ୍ ଆଉ ତେଲ ଆଉ ପ୍ରେସର ଚେକ୍ କରିବ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିଥିବ। ଗାଡ଼ି ଚଳାଇଲେ ଫୋନରେ କଥା ହେବନି। ଗାଡ଼ି ସାଇଡରେ ରଖିକି କଥା ହେବ। ବାଇକରେ 2 ଜଣରୁ ବେଶୀ ଲୋକ ବସିବ ନାହିଁ। ବାଇକରେ ଗଲାବେଳେ ସ୍ତ୍ରୀ ଲୋକମାନେ ଓଢ଼ଣୀକୁ ବଳରେ ବାନ୍ଧିକି ଧରିଥିବ, ନହେଲେ ଠକାରେ ଫସିଯିବ। ଗାଡ଼ି ଚଳାଇଲା ବେଳେ ପଛ ଲୋକକୁ କଥା ହେବନି। କାରରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବ। ମଦ ପିଇକି ଆଦୌ ଗାଡ଼ି ଚଳାଇବନି। ଗାଡ଼ିକୁ ଓଭରଟେକ୍ କରିକି ଯିବ ନାହିଁ। ବେଶୀ ସ୍ପିଡରେ ଚଳାଇବନି ନାହିଁ ଗାଡ଼ି। ଡାହାଣକୁ କି ବାମକୁ ଘୁରିବା ବେଳେ ଟର୍ଣ୍ଣିଂ ସିଗ୍ନାଲ ଦେବ। ଆମ୍ବୁଲାନ୍ସକୁ ଆଗ ବାଟ ଛାଡ଼ିଦେବ। ଗାଡ଼ି ଜାଗାରେ ଟ୍ରାଫିକ୍ ନିୟମ ମାନିବ। ରେଡ୍ ଲାଇଟ୍ ଲାଗିଲେ ଗାଡ଼ି ରଖିଦେବ। ଗ୍ରୀନ୍ ଲାଇଟ୍ ଲାଗିଲେ ଗାଡ଼ି ଚଳାଇବ। ସବୁ ନିୟମ ମାନି ଗାଡ଼ି ଚଳାଇଲେ ଆଉ ଦୁର୍ଘଟଣା ଆଉ ଘଟିବନି। ନିୟମ ନ ମାନିବାରୁ ପ୍ରତିଦିନରୁ ଆକ୍ସିଡେଣ୍ଟ ହେଉଛି। ଏତେ ଜନଜୀବନ ନଷ୍ଟ ହେଉଛି। ତେଣୁ ଆମ ସୁରକ୍ଷା ଆମ ହାତରେ। ସଡ଼କ ସୁରକ୍ଷା